अपहृत नाबालिका झियो को उद्धार पाई थाना रु निराश होई न्याय न पाई परिवार लोके एसपीओ सीडब्ल्यूसी रो द्वारस्थ होइछन्ति। जगतसिंहपुर जिला पारादीप ब्लॉक थाना अंतर्गत गंडकीपुर गाँव रु गत मास 29 तारीख दिन संध्यारे नाबालिका युवती को स्थानीय राइस मिले कार्य करुथिबा दुई जन युवक अपहरण करिनैथिबा विषय रे ब्लॉक थाना रे नाबालिका युवती रो बापा मां लिखित अभियोग करथिले। ସେମାନେ ଯିଏ ଆସିଥିଲେ ସି ଡବ୍ଲୁ ସିରେ ତାଙ୍କର କମ୍ପ୍ଲେନ୍ ମୋତେ ଦେଇଗଲେ ଆଉ ଆମେ ତାଙ୍କ କମ୍ପ୍ଲେନ୍ ରଖିଲୁ ଆଉ ଦେଖିଲୁ ତାକୁ ମଧ୍ୟ ତା ଉପରେ ନିଶ୍ଚୟ ଯେମିତି ବିହିତ ପଦକ୍ଷେପ ନେବୁ ଏବଂ ସେ ଯେମିତି ନ୍ୟାୟ ପାଇବେ ତା ଉପରେ ସି ଡବ୍ଲୁ ସି ଦୃଢ଼ ପଦକ୍ଷେପ ନେବ ଏଥିରେ ଢିଲା ନାହିଁ ନା ହେଲେ ବି ଆମେ ଯାହା ସି ଡବ୍ଲୁ ସି ନିଶ୍ଚୟ ତାଙ୍କୁ ଉଚିତ ନ୍ୟାୟ ଦେବ ଏଇଟା ମନେ ରଖିଥାନ୍ତୁ ସେଇଟା ତଦନ୍ତ ହେଇକିରି ତା ଉପରେ ତାଙ୍କୁ ସେମିତି ଯେମିତି ହେଲେ ନ୍ୟାୟ ପାଇବେ। ବ୍ଲକ ଥାନାରେ ଆମେ ଏଫଆଇଆର ଦେଇଥିଲୁ ଝିଅ ନାବାଳିକା ଝିଅକୁ ଆମର ନେଇଯାଇଛନ୍ତି ଉଠେଇ ଆଉ ବ୍ଲକ ଥାନାରେ ଆମେ କେସ୍ ଦେଇଥିଲୁ ଆମ କଥା ଶୁଣୁନାହାନ୍ତି ଆମେ ଅଭିଯୋଗ କରୁଛୁ ଆମ ଝିଅକୁ ଛାଡ଼ ପୁଅ ଆମର ଦଣ୍ଡ ପାଉ ସିଏ ଟୋଟାଲ ଶୁଣୁନାହାନ୍ତି କହୁଛନ୍ତି ଆଉ ଆମେ ଝିଅକୁ ଝିଅକୁ ପଛ ନିଅ ଆଉ ତେବେ ଆମେ ପୁଅକୁ ଛାଡ଼ିବୁନି ପୁଅ ଧରା ନ ପଇଲେ କ'ଣ ହେଇଯିବ କହୁଛନ୍ତି ପୁଅ ଧରା ନ ପଇଲେ କ'ଣ ହେବ ଫାଇନାଲ କାହିଁ ହେବ ଏ କଥା କହୁଛନ୍ତି ପୋଲିସବାଲା କହୁଛନ୍ତି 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 କମ୍ପ୍ରମାଇଜ କାହିଁ ହେବ ତମ ଝିଅକୁ ତମେ ତ ନେବ କମ୍ପ୍ରମାଇଜ କାହିଁ ହେବ କମ୍ପ୍ରମାଇଜ କରିବୁନୁ ଆମେ ପୋଲିସ କହୁଛନ୍ତି ଆମେ ବ୍ଲକ ଥାନାରେ ଦେଇଛୁ ବ୍ଲକ ଥାନାରେ ଦେଇଛୁ ଅଭିଯୋଗ ଏସ୍ପି ଅଫିସରେ ଅଭିଯୋଗ ଦେଇଛୁ ଆମ ଝିଅକୁ ଯିଏ ସିଟି ଅଫିସରେ ଅଭିଯୋଗ ଆମର ଏଇକି ଯେ ଆମର ନାବାଳିକ ଶିଶୁକୁ କିଡ଼ନାପ୍ କରିକିନା ନେଇଛନ୍ତି କିଡ଼ନାପ୍ କରି ନେଇସାରିଲା ପରେ 29 ତାରିଖ ଦିନ ଠାରୁ ଝିଅ ଗଲାଇ ଆମେ 29 ତାରିଖ ଦିନ ରାତିରେ ଯେତେବେଳେ ଥାନାରେ ସେ ଏଫଆଇଆର ଦେଲୁ ବ୍ଲକ ଥାନାରେ ବ୍ଲକ ଥାନାରେ ଯେତେବେଳେ ଏଫଆଇଆର ଦେଲୁ ବ୍ଲକ ଥାନା ବାଲା ତା ସବୁ ଏଫଆଇଆର ରଖିକିନା ରୁଜୁ କରି ଛାଡ଼ିଲେ ତାପର ଦିନ 10 ବେଳେ ଆମକୁ ଡକେଇଲେ 10 ବେଳେ ଡକେଇଲା ସୁଦ୍ଧା ବି ଏପର୍ଯ୍ୟନ୍ତ ମାନେ କିଛି ଫାଇନାଲ ନାହିଁ ଲାଷ୍ଟକୁ କହୁଛନ୍ତି ଆପଣ ତୁମ ଝିଅକୁ ନେଇଯାଆନ୍ତୁ ଆଉ ଏପର୍ଯ୍ୟନ୍ତ ବି ପୁଅକୁ ଧରି ନାହାନ୍ତିନି ଆମେ ପୁଅ କଥା ପଚାରିଲା ବେଳକୁ ସାର୍ ପୁଅ କଥା ଆସିନି ଝିଅକୁ କେମିତି ଆମେ ନେଇଯିବୁ ନା ତୁମେ ତୁମ ଝିଅ ମିଳିଗଲା ତୁମେ ଝିଅକୁ ନେଇଯାଅ ପୁଅ ତ ଆସିନି ଆଉ ତା ବାଧ୍ୟ ହୋଇକିନା ତା ସବୁ ଆମେ ଲାଷ୍ଟକୁ ଆସିକିନା ଆମର ଏସ୍ପି ଅଫିସରେ ଦେଖା କରିକିନା ଏଫଆଇଆର ଦେଇ ଆସିକି ଲାଷ୍ଟକୁ ଆସି ସି ଡବ୍ଲୁ ସିରେ ଆସିକିନା ହାଜର ହେଇଛୁ ଆଉ ନ୍ୟାୟ ପାଇପାରିବ ତ ଭରସା ଅଛି ନ୍ୟାୟ ପାଇବାର ସେ ଏସ୍ପି ଅଫିସରେ ଦେଇଛୁ ଯେହେତୁ ସି ଡବ୍ଲୁ ସିକି ଆଇଛୁ ଲାଗୁଛି ଭର ଏଫଆଇଆର ଦେଇଛୁ ଲାଗୁଛି ଆମର ନ୍ୟାୟ ପାଇବାର ଯେଉଁ ଅଭିଜ୍ଞତା ଅଛି ନ୍ୟାୟ ପାଇପାରିବି ଭରସା ଅଛି ଏତିକି। ପୋଲିସ ଅପହରଣ କରିଥିବା ଯୁବକକୁ ଜାଣିଥିଲେ ମଧ୍ୟ ତାକୁ ଗିରଫ ନ କରି ଛାଡ଼ି ଦେଇଥିଲେ ପରେ ଝିଅକୁ ଆଣି ଥାନାରେ ରଖିବା ସହିତ ବାପା ମାଆଙ୍କ ସହିତ ଦେଖା କରାଇ ଦେଇନଥିଲେ ଏହି ଘଟଣାକୁ ଚପାଇ ଦେବା ପାଇଁ ଝିଅର ବାପା ମାଆଙ୍କୁ ସମାଧାନ କରିବା ପାଇଁ ଚାପ ପକାଇବାରୁ ଥାନାରୁ ନ୍ୟାୟ ନ ପାଇ ଅଭିଯୁକ୍ତକୁ ଗିରଫ କରିବା ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଏବଂ ସିଡବ୍ଲ୍ୟୁସି ନିକଟରେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଦୀପକ କୁମାରଙ୍କ ରିପୋର୍ଟ ଅଭ୍ୟାନ ସମାଚାର।